ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ ତୁମ ସମସ୍ତଙ୍କୁ ପୁଣି ଥରେ ଏସ୍ଏସ୍ ଓଡ଼ିଆ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମର 2023-24 ଶିକ୍ଷାବର୍ଷର ଯେଉଁ ପରୀକ୍ଷା ତୁମର ସେପ୍ଟେମ୍ବରରେ ଅଛି, ସେପ୍ଟେମ୍ବର 13ରେ ହାପି ୟାର୍ଲି ପରୀକ୍ଷା ଆଉ ଫେବୃଆରୀରୁ ଆରମ୍ଭ ହେଉଛି ତୁମର ଆନୁଆଲ୍ ପରୀକ୍ଷା। ତ ସେଥିପାଇଁ ଆମେମାନେ ଏବେଠାରୁ ରିଭିଜନ୍ କ୍ଲାସ୍ ଆରମ୍ଭ କରିଦେବା। ଯେଉଁ ବିଷୟଗୁଡ଼ିକ ତୁମର ପଢ଼ା ସରୁଛି ତାର ରିଭିଜନ୍ କ୍ଲାସ୍ ଆମେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପ୍ରଥମେ ଦେଖିବା, ତାପରେ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଦେଖ ପିଲେ, ଆଜି ଫାଷ୍ଟ ବିଷୟ ଭୂଗୋଳରୁ ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ ଦେଖିବା। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ସାଂସ୍କୃତିକ ପରିବେଶ, ପ୍ରାକୃତିକ ପରିବେଶ, ଅରଣ୍ୟ ପରିବେଶ, ଜୈବ ପରିବେଶ। ଏହାର ସଠିକ୍ ଉତ୍ତର କ'ଣ ହେବ? 1B ପ୍ରାକୃତିକ ପରିବେଶ। ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅର୍ଥ ଲଗାଣ, ଶିଳ୍ପ, ଅର୍ଥ ସଞ୍ଚାଳନ, ଖଣିଜ। କ'ଣ ହେବ? 2D ଖଣିଜ। କେଉଁଟି ପୁନରୁଦ୍ଧାରଯୋଗ୍ୟ ସମ୍ବଳ ନୁହେଁ? ତମ୍ବା, ଲୁହା, କୋଇଲା, ମୃତ୍ତିକା। ଆନ୍ସର୍ କେଉଁଟି ହେବ? କୋଇଲା 3C। ତାପରେ ଦେଖ, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କ'ଣ? 4A ମୃତ୍ତିକା। ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସମ୍ବଳ ଭଣ୍ଡାର। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? କ'ଣ ହେବ ଏହାର ଉତ୍ତର? 6B 22 ନଟିକାଲ ମାଇଲ। କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? ପାର୍ବତ୍ୟ ଭୂମି, ମାଳଭୂମି, ଗଡ଼ାଣିଆ ଭୂମି, ସମତଳ ଭୂମି। ଏହାର ସଠିକ୍ ଉତ୍ତର କ'ଣ ହେବ? ନା ମାଳଭୂମି। ତାପରେ ଦେଖିଦିଅ, ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? କ'ଣ ହେବ? ନା 8A ଲୌହ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? 9 ଦେଖିଦିଅ ପିଲେ, 9B ଖଣିଜ ପଦାର୍ଥ। ତାପରେ 10 ନମ୍ବର ଦେଖ, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଏଟା ଦେଖ 2022 ସମିଟି 1 ପରୀକ୍ଷାରେ ପଡ଼ିଥିଲା। 10 ନମ୍ବର ଏ ସମ୍ବଳ ବ୍ୟବହାରର ହ୍ରାସ। ଭାରତ ମହାସାଗରର ଡେସ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁଟି ହେବ? ନା 11B EEZ। ସମ୍ବଳର ଡେସ୍ଟି ବିଶେଷତ୍ୱ ରହିଛି? କେତୋଟି? ନା 12C 4ଟି ବିଶେଷତ୍ୱ ରହିଛି। ବ୍ୟବହାର ଉପଯୋଗୀ ସମ୍ବଳକୁ ଡେସ୍ କୁହାଯାଏ? ବ୍ୟବହାର ଉପଯୋଗୀ ସମ୍ବଳକୁ କ'ଣ କୁହାଯାଏ? ନା 13D ବିକଶିତ ସମ୍ବଳ କୁହାଯାଏ। ପରିବେଶରେ ରହିଥିବା ଜୀବନବିହୀନ ବସ୍ତୁ ଡେସ୍ ସମ୍ବଳର ଅନ୍ତର୍ଗତ? କ'ଣ ହେବ? ନା ଅଜୈବ ସମ୍ବଳର ଅନ୍ତର୍ଗତ। କୌଣସି ଦେଶର ଅର୍ଥନୈତିକ ଓ ସାମାଜିକ ପ୍ରଗତି ଡେସ୍ ସମ୍ବଳ ଉପରେ ନିର୍ଭର କରେ? କ'ଣ ହେବ? ନା ମାନବ ସମ୍ବଳ ଉପରେ ନିର୍ଭର କରେ। ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ ଡେସ୍ ଏକକ ବ୍ୟବହାର କରାଯାଏ? କ'ଣ ହେବ? ନା ନଟିକାଲ ମାଇଲ ଏକକ ବ୍ୟବହାର କରାଯାଏ। ପରିବେଶରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଡେସ୍ ସମ୍ବଳ କୁହାଯାଏ? ନା ଜୈବ ସମ୍ବଳ କୁହାଯାଏ। 12 ନଟିକାଲ ମାଇଲ ଡେସ୍ କିଲୋମିଟର ଅଟେ? କ'ଣ ହେବ? ନା 22.2 କିଲୋମିଟର ଅଟେ। 19 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ଡେସ୍ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? କ'ଣ ହେବ? ନା 12 ନଟିକାଲ ମାଇଲ। ସମ୍ବଳ ଯୋଜନା ଡେସ୍ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? କ'ଣ ହେବ ପିଲେ? ନା 20C 5 ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ। 21 ନମ୍ବର ଦେଖ, ଡେସ୍ ମସିହାରେ ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା? କ'ଣ ହେବ ଏହାର ଉତ୍ତର? 21B 1992 ମସିହାରେ। ଡେସ୍ ଆଧାରରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଓ ଅନ୍ତର୍ଜାତୀୟ ସମ୍ବଳ ଭାବରେ ଭାଗ କରାଯାଇଛି? କ'ଣ ହେବ ଏହାର ସଠିକ୍ ଉତ୍ତର? ନା 22D ମାଲିକାନା ଭିତ୍ତିରେ। ଡେସ୍ ଭୂପୃଷ୍ଠରେ ମାନବ ସମାଜ ପାଇଁ ପ୍ରକୃତିର ମୁକ୍ତ ଦାନ ଅଟେ? 23D ସମ୍ବଳ। ତାପରେ ଦେଖିଦିଅ ପିଲେ 24, ନିମ୍ନୋକ୍ତ ମଧ୍ୟରୁ ସମ୍ବଳର ବ୍ୟବହାର ଓ ସୁଲଭତା ଅନୁସାରେ ଡେସ୍ ଅନ୍ୟ ତିନୋଟି ଠାରୁ ଭିନ୍ନ? କ'ଣ ହେବ ଏହାର ଉତ୍ତର? 24B ହେବ କ୍ଷୟଶୀଳ ସମ୍ବଳ। ତାପରେ ଦେଖିଦିଅ, ନିମ୍ନୋକ୍ତ ମଧ୍ୟରୁ ଡେସ୍ଟି ଭିନ୍ନ? କ'ଣ ହେବ? ନା 25C କେନାଲ। ବ୍ୟବହାର ଉପଯୋଗୀ ହେଉଥିବା ସମ୍ବଳ ଡେସ୍ ସମ୍ବଳର ଅନ୍ତର୍ଗତ? କ'ଣ ହେବ ପିଲେ? ନା 26C ବିକଶିତ ସମ୍ବଳର ଅନ୍ତର୍ଭୁକ୍ତ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତାକୁ ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ତଥା ଶକ୍ତି ଇତ୍ୟାଦି ଯାହା
ପ୍ରାଦେଶିକ ଦୃଷ୍ଟିକୋଣ ସୁଗମ୍ୟ ଅର୍ଥନୈତିକ ଦୃଷ୍ଟିକୋଣ ସମ୍ଭବ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ତାକୁ ସମ୍ବଳ କୁହାଯାଏ। ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହେଉଥିବାରୁ ମନୁଷ୍ୟକୁ ଡ୍ୟାସ୍ କୁହାଯାଏ। ମନୁଷ୍ୟକୁ କୁହାଯାଏ ମାନବ ସମ୍ବଳ। ପ୍ରାକୃତିକ ପରିବେଶରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ସମ୍ବଳକୁ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ଡ୍ୟାସ୍ ବୃଦ୍ଧି ପାଏ। କ'ଣ ବୃଦ୍ଧି ପାଏ ନା ସମ୍ବଳର ଉପଯୋଗିତା ବୃଦ୍ଧି ପାଏ। ତାପରେ ଦେଖିଦିଏ ପିଲେ 31 ନମ୍ବର, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ପ୍ରାକୃତିକ ସମ୍ବଳ କୁହାଯାଏ। ତାପରେ ଦେଖିଦିଅ ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ, କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ ଦ୍ୱାରା ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ ହେବ ନା ସାଂସ୍କୃତିକ ସମ୍ବଳ କୁହାଯାଏ। ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଜୈବ ସମ୍ବଳ କୁହାଯାଏ। ତାପରେ ଦେଖିଦିଅ ନିର୍ଜୀବ ବା ଅଜୈବ ଶ୍ରେଣୀର ସମ୍ବଳକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ଅଜୈବ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ତାପରେ ଦେଖ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ସରନ୍ତି ବା କ୍ଷୟଶୀଳ ସମ୍ବଳ କୁହାଯାଏ। ତାପରେ ଦେଖ 37 ନମ୍ବର, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ନା ପୂରଣୀୟ ବା ଅବିରାମ ସମ୍ବଳ କୁହାଯାଏ। ତାପରେ ଦେଖିଦିଅ 39 ନମ୍ବର, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିଥାଏ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ଦେଖିଦିଅ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ଦେଖ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ହେଉଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ସମ୍ବଳକୁ କ'ଣ କୁହାଯାଏ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ଦେଖ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ଭୂପୃଷ୍ଠର ସବୁଠାରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ସର୍ବତ୍ର ସୁଲଭ ସମ୍ବଳ। କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବରେ ମିଳୁଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ ନା ସ୍ଥାନୀୟ ସମ୍ବଳ କୁହାଯାଏ। ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ତାପରେ ଦେଖ ପରିବେଶରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ ଏଭଳି ପଦାର୍ଥ ଡ୍ୟାସ୍ର ଅନ୍ତର୍ଗତ। ଏଭଳି ପଦାର୍ଥ କେଉଁଥିର ଅନ୍ତର୍ଗତ ସମ୍ବଳ ଭଣ୍ଡାରର ଅନ୍ତର୍ଗତ। ବ୍ୟବହାର ଉପଯୋଗୀ କରାଯାଇପାରିଥିବା ସମ୍ବଳ ଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ସମ୍ବଳ କୁହାଯିବ। ତାପରେ ଦେଖିଦିଅ 48 ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ ସଂରକ୍ଷିତ ସମ୍ବଳ କୁହାଯାଏ। ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳକୁ ଡ୍ୟାସ୍ କୁହାଯାଏ। ନିଜସ୍ୱ ଅଧିକାରରେ ରହିଥିବା ସମ୍ବଳକୁ କ'ଣ କହନ୍ତି ନା ବ୍ୟକ୍ତିଗତ ସମ୍ବଳ। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନା ଗୋଷ୍ଠୀଗତ ସମ୍ବଳ କୁହାଯାଏ। ତାପରେ ଦେଖ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସାଂସ୍କୃତିକ ମାନବ ସମ୍ବଳ ଇତ୍ୟାଦିକୁ ଡ୍ୟାସ୍ କୁହାଯାଏ। ଇତ୍ୟାଦିକୁ କ'ଣ କୁହାଯାଏ ନା ଜାତୀୟ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଡ୍ୟାସ୍ କୁହାଯାଏ। ତାକୁ କ'ଣ କୁହାଯାଏ ଆନ୍ତର୍ଜାତୀୟ ସମ୍ବଳ। ସମ୍ବଳର ଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥାକୁ ସଂକ୍ଷେପରେ ଡ୍ୟାସ୍ କୁହାଯାଏ।
ସଂଖ୍ୟା ପରେ କ'ଣ କହନ୍ତି ଆନ୍ତର୍ଜାତିକ ସଂସ୍ଥାକୁ ପିଲେ କହିଲ? ନା IUCN। ଆର୍ଥନୀତିକ ଭୂଗୋଳରେ ମନୁଷ୍ୟକୁ ଏକ ଡ୍ୟାସ୍ ଭାବରେ ଗ୍ରହଣ କରାଯାଇଥାଏ। କ'ଣ ଭାବରେ ଗ୍ରହଣ କରାଯାଇଥାଏ? ମୁଖ୍ୟ କର୍ତ୍ତା। ସମ୍ବଳର ଡ୍ୟାସ୍ ଗୋଟି ବିଷୟତ୍ଵ ରହିଛି। ସମ୍ବଳର କେତେ ଗୋଟି ବିଷୟତ୍ଵ ରହିଛି? 4 ଗୋଟି ବିଷୟତ୍ଵ ରହିଛି। ସୌରଶକ୍ତି ଓ ବାୟୁ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ସୌରଶକ୍ତି ଓ ବାୟୁ କେଉଁ ସମ୍ବଳର ଅନ୍ତର୍ଗତ କହିଲେ ପିଲେ? ଅସନ୍ତି ବା ଅକ୍ଷୟ ସମ୍ବଳ। ବନ୍ୟପ୍ରାଣୀକୁ ଡ୍ୟାସ୍ ସମ୍ବଳ କୁହାଯାଏ। ବନ୍ୟପ୍ରାଣୀ କେଉଁ ସମ୍ବଳ କୁହାଯାଏ? ପ୍ରାକୃତିକ ବା ଜାତୀୟ ସମ୍ବଳ କୁହାଯାଏ। ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନଥିବା ପ୍ରବାହିତ ଜଳ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। କେଉଁ ସମ୍ବଳର ଅନ୍ତର୍ଗତ? ନା ସଂରକ୍ଷିତ ସମ୍ବଳର ଅନ୍ତର୍ଗତ। ତାପରେ ଦେଖିଦିଏ ପିଲେ, ଶିଳ୍ପାୟନ ଯୋଗୁଁ ଡ୍ୟାସ୍ କ୍ଷୟ ବୃଦ୍ଧି ପାଉଛି। ଶିଳ୍ପାୟନ ଯୋଗୁଁ ଅରଣ୍ୟ କ୍ଷୟ ବୃଦ୍ଧି ପାଉଛି। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 22.2 କିଲୋମିଟର 12 ନଟିକାଲ ମାଇଲ। ସମ୍ବଳର ତ୍ରୁଟିପୂର୍ଣ୍ଣ ଉତ୍ତୋଳନ ଦ୍ୱାରା ପରିମାଣ ହ୍ରାସ ପାଉଛି। ସମ୍ବଳର ତ୍ରୁଟିପୂର୍ଣ୍ଣ ଉତ୍ତୋଳନ ଦ୍ୱାରା ଡ୍ୟାସ୍ ପରିମାଣ ହ୍ରାସ ପାଉଛି। କ'ଣ ହେବ ପିଲେ? ନା ଗଚ୍ଛିତ ପରିମାଣ ହ୍ରାସ ପାଉଛି। ରାଜନୈତିକ ଅନୁଷ୍ଠାନ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଅନ୍ତର୍ଗତ? ନା ସାଂସ୍କୃତିକ ସମ୍ବଳ। ତାପରେ ଦେଖ 65 ନମ୍ବର, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡ୍ୟାସ୍ ସମ୍ବଳ ଶ୍ରେଣୀଭୁକ୍ତ। କେଉଁ ସମ୍ବଳ ଶ୍ରେଣୀଭୁକ୍ତ? ନା 65B ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଯଦି ପିଲାମାନେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅ। କାହିଁକି ନା ତାଦ୍ୱାରା ମୁଁ ମୋଟିଭେସନ୍ ମତଙ୍କ ପାଇଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭଲ ଭଲ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଟପିକ୍ ୱାଇଜ୍ ଭିଡ଼ିଓ ନେଇକି ଆସିବି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୌରଶକ୍ତି, ପ୍ରାକୃତିକ ଗ୍ୟାସ୍, ପବନ ଶକ୍ତି ଇତ୍ୟାଦି ଡ୍ୟାସ୍ ବିକଳ୍ପ ଉତ୍ସ। କ'ଣ ହେବ ପିଲେ? ନା କୋଇଲାର ବିକଳ୍ପ ଉତ୍ସ। ଭାରତ ମହାସାଗରର EEZ ଅଞ୍ଚଳରୁ ଡ୍ୟାସ୍ ଉତ୍ତୋଳନ କରାଯାଉଛି? ମାଙ୍ଗାନିଜ୍ ପିଣ୍ଡ। ତାପରେ ଦେଖ 68 ନମ୍ବର, ଜୈବ ସମ୍ବଳ ଏକ ଡ୍ୟାସ୍ ସମ୍ବଳ। ଜୈବ ସମ୍ବଳ ଏକ କି ସମ୍ବଳ? ଜୈବ ସମ୍ବଳ ଏକ ସୀମିତ ସମ୍ବଳ। ଡ୍ୟାସ୍ ଏକ ଜୈବ ସମ୍ବଳ। କେଉଁଟା ଏକ ଜୈବ ସମ୍ବଳ? ନା ଉଦ୍ଭିଦ ଏକ ଜୈବ ସମ୍ବଳ। ଡ୍ୟାସ୍ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ପ୍ରାକୃତିକ ଉପାୟରେ ପିଲେ କ'ଣ ଭରଣା ହୋଇଥାଏ? ନା ମୂର୍ତ୍ତିକା। ଡ୍ୟାସ୍ ଅରଣ୍ୟ ସମ୍ବଳର ଅନ୍ତର୍ଗତ। ନା ବିକଶିତ ସମ୍ବଳ ଅରଣ୍ୟ ସମ୍ବଳର ଅନ୍ତର୍ଗତ। ଡ୍ୟାସ୍ ଅନୁସାରେ ସମ୍ବଳ କ୍ଷୟଶୀଳ ଓ ଅକ୍ଷୟ ସମ୍ବଳ। କେଉଁ ଅନୁସାରେ? ନା ସୁଲଭତା ଅନୁସାରେ। ଗଛର ଭୂମି ଡ୍ୟାସ୍ ସମ୍ବଳ। ଗଛର ଭୂମି କେଉଁ ସମ୍ବଳର ଜୀବ? ନା ଗୋଷ୍ଠୀଗତ ସମ୍ବଳର ଜୀବ। ଭାରତର ଡ୍ୟାସ୍ ପ୍ରଦେଶରେ ଜଳ ସମ୍ବଳ ଅଧିକ ପରିମାଣରେ ରହିଛି। କେଉଁ ପ୍ରଦେଶରେ ଅଧିକ ପରିମାଣରେ ରହିଛି? ନା ଅରୁଣାଚଳ ପ୍ରଦେଶରେ। ଡ୍ୟାସ୍ ଏକ ଆନ୍ତର୍ଜାତୀୟ ସଂସ୍ଥା। କେଉଁଠି ଏକ ଆନ୍ତର୍ଜାତୀୟ ସଂସ୍ଥା? ନା IUCN। ଖଣିଜ ସମ୍ବଳ ଡ୍ୟାସ୍ ସମ୍ବଳ। ଖଣିଜ ସମ୍ବଳ କେଉଁ ସମ୍ବଳ ଯାଉଛି ପିଲେ? କିଏ କହିପାରିବ? ସ୍ଥାନୀୟ ସମ୍ବଳରେ ଯାଉଛି। ଶିକ୍ଷା ଏକ ଡ୍ୟାସ୍ ସମ୍ବଳ। ଶିକ୍ଷା କେଉଁ ସମ୍ବଳ ଭିତରେ ଯିବ? ନା ସାଂସ୍କୃତିକ ସମ୍ବଳରେ ଯିବ। ତାପରେ ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା ଡ୍ୟାସ୍। ହୋଇପାରିବା ପ୍ରକ୍ରିୟା କ'ଣ ହେବ? ନା ଚକ୍ରୀୟ ପ୍ରକ୍ରିୟା। ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଥିବା ସମ୍ବଳ ତାକୁ ଆମେ କ'ଣ କହିବା? ନା ତାକୁ ଆମେ ସଂରକ୍ଷିତ ସମ୍ବଳ କହିବା। ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ବଳର ପରିମାଣ ହ୍ରାସ ପାଉନଥିବା ସମ୍ବଳ କେଉଁ ସମ୍ବଳରେ ଯିବ? ନା ଅବିରାମ ସମ୍ବଳରେ ଯିବ। ଭୂପୃଷ୍ଠର ସବୁଠାରେ ଉପଲବ୍ଧ ସମ୍ବଳ କ'ଣ ହେବ? ସର୍ବତ୍ର ସୁଲଭ ସମ୍ବଳ। ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ ତାକୁ ଆମେ କ'ଣ କହିବା? ତାକୁ ଆମେ ଗଚ୍ଛିତ ସମ୍ବଳ କହିବା। ଆନ୍ତର୍ଜାତୀୟ ସମ୍ବଳ ଉପରେ ଅନୁଷ୍ଠାନର କର୍ତ୍ତୃତ୍ୱ ରହିଥିବା ଅନୁଷ୍ଠାନ। ଆନ୍ତର୍ଜାତୀୟ ସମ୍ବଳ ଉପରେ ଡ୍ୟାସ୍ ଅନୁଷ୍ଠାନର କର୍ତ୍ତୃତ୍ୱ ରହିଥିବା ଅନୁଷ୍ଠାନ କ'ଣ ହେବ ପିଲେ? ନା ବିଶ୍ୱ ଜାତିସଂଘ। ମନୁଷ୍ୟର କାରିଗରୀ ଜ୍ଞାନ କୌଶଳ ଦ୍ୱାରା ପ୍ରାକୃତିକ ସମ୍ବଳକୁ ଉପଯୋଗୀ କରି ସୃଷ୍ଟି କରାଯାଉଥିବା ସମ୍ବଳ କ'ଣ ହେବ? ସୃଷ୍ଟି କରାଯାଉଥିବା ସମ୍ବଳକୁ କେଉଁ ସମ୍ବଳ କହିବା? ନା ତାକୁ ଆମେ ସାଂସ୍କୃତିକ ସମ୍ବଳ କହିବା। ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ କାର୍ଯ୍ୟ କରୁଥିବା ଆନ୍ତର୍ଜାତୀୟ ସଂସ୍ଥା କ'ଣ? IUCN। ବିଶ୍ୱ ଜଳବାୟୁ ସମ୍ବନ୍ଧୀୟ ବୈଠକ ଅନୁଷ୍ଠିତ ହେଉଥିବା ସ୍ଥାନ କେଉଁଠି? ନା ରିଓ ଡି ଜେନେରିଓ। ତାପରେ ଦେଖିଦିଅ 87 ନମ୍ବର, ସମ୍ବଳର ଯତ୍ନ ବିନିଯୋଗ ଅଥବା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କହନ୍ତି?
ନା ସମ୍ବଳ ସଂରକ୍ଷଣ ଆଗାମୀ ବଂଶଧରଙ୍କ ପାଇଁ ସମ୍ବଳ ବିନିଯୋଗର ଆବଶ୍ୟକତା ଓ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ତାକୁ ଆମେ କ'ଣ କହିବା ନା ଧାରଣୀୟ ବିକାଶ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସାଂସ୍କୃତିକ ମାନବ ସମ୍ବଳ ତାକୁ ଆମେ କ'ଣ କହିବା ନା ଜାତୀୟ ସମ୍ବଳ ସନ୍ଧାନ ମିଳିବା ପରେ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ରହିଥିବା ସମ୍ବଳ ତାକୁ କ'ଣ କହନ୍ତି ନା ସଂରକ୍ଷିତ ସମ୍ବଳ ବିଭିନ୍ନ ଉପାୟରେ ଭରଣ କରାଯାଉଥିବା ସମ୍ବଳ କ'ଣ ହେବ ପିଲେ କହିଲ ନବୀକରଣ ଯୋଗ୍ୟ ସମ୍ବଳ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କହିବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ତାପରେ ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ଡ୍ୟାସ୍ କେନ୍ଦ୍ରବିନ୍ଦୁ କିଏ ମନୁଷ୍ୟ ଏକ ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ ଉତ୍ପତ୍ତି ଅନୁସାରେ ଡ୍ୟାସ୍ ଉତ୍ପତ୍ତି ଅନୁସାରେ କ'ଣ ହେବ ପିଲେ ନା ଜୈବ ଆଉ ଅଜୈବ ସମ୍ବଳ ବଣ୍ଟନ ଅନୁସାରେ ସ୍ଥାନୀୟ ସମ୍ବଳ ବା ସର୍ବତ୍ର ସୁଲଭ ସମ୍ବଳ ବିକାଶର ସ୍ତର ଅନୁସାରେ କେଉଁ ସମ୍ବଳ ନା ଗଚ୍ଛିତ ବା ବିକଶିତ ସମ୍ବଳ ଖଣିଜ ପଦାର୍ଥ ସଂରକ୍ଷିତ ସମ୍ବଳ ଡ୍ୟାସ୍ ସଂରକ୍ଷିତ ସମ୍ବଳ କ'ଣ ହେବ ପ୍ରବାହିତ ଜଳ ତାପରେ ପରିମାଣ ଅନୁସାରେ ପୂରଣୀୟ ସମ୍ବଳ ଭରଣ ଅନୁସାରେ କ'ଣ ହେବ ନା ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ତାପରେ ଦେଖିଦିଅ ରେଳପଥ ଜାତୀୟ ସମ୍ବଳ ରପଣ କୃଷି କ'ଣ ହେବ କିଏ କହିପାରିବ ବ୍ୟକ୍ତିଗତ ସମ୍ବଳ ଜଳବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ ଆଲୁମିନିୟମ ଓ ତମ୍ବା କ'ଣ ହେବ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ ଭୂତାପଜ ଶକ୍ତି କ'ଣ ହେବ ନା ପୂରଣୀୟ ସମ୍ବଳ ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ କୋଇଲା କ'ଣ ହେବ କୋଇଲା ନବୀକରଣ ଅଯୋଗ୍ୟ ସମ୍ବଳ ତାପରେ ବନ୍ୟପ୍ରାଣୀ ପ୍ରାକୃତିକ ସମ୍ବଳ ରାଜନୈତିକ ଅନୁଷ୍ଠାନ କ'ଣ ହେବ ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳ ଖଣିଜ ପଦାର୍ଥ ଅଜୈବ ସମ୍ବଳ ଅଣୁଜୀବ କ'ଣ ହେବ ପିଲେ ଦେଖିବା କିଏ କହିଲ ଏଟା ଜୈବ ସମ୍ବଳ ତାପରେ ଦେଖ ଅକ୍ଷୟ ସମ୍ବଳ ହେବ ବ୍ୟବହାର ଅନୁସାରେ ଅଜୈବ ସମ୍ବଳ କେଉଁ ଅନୁସାରେ ଉତ୍ପତ୍ତି ଅନୁସାରେ ସାଂସ୍କୃତିକ ସମ୍ବଳ ପ୍ରକୃତି ଅନୁସାରେ ଗଚ୍ଛିତ ସମ୍ବଳ କେଉଁ ଅନୁସାରେ ବିକାଶର ସ୍ତର ଅନୁସାରେ ତାପରେ ଦେଖିଦିଏ ପିଲେ ଅବିରାମ ସମ୍ବଳ ପରିମାଣ ଅନୁସାରେ ସ୍ଥାନୀୟ ସମ୍ବଳ କେଉଁ ଅନୁସାରେ ସ୍ଥାନୀୟ ସମ୍ବଳ ବଣ୍ଟନ ବା ବିତରଣ ଅନୁସାରେ ତ ଏଇଠି ଦେଖ ପିଲାମାନେ ତୁମର ସମସ୍ତ 6ଟି ଯାକ ପ୍ରଶ୍ନର ଉତ୍ତର ଆମେ ଦେଖି ସାରିଛେ ଯଦି ତୁମମାନଙ୍କୁ এই ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ କାହିଁକିନା ସେମାନେ ମଧ୍ୟ ଭିଡ଼ିଓଟିକୁ ପାଇପାରିବେ ଏବଂ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନର ଅପସନ୍ 4ଟା ଥିବା କ୍ୱେଶ୍ଚନକୁ ସେମାନେ ପ୍ରସ୍ତୁତ ହୋଇପାରିବେ କାହିଁକିନା 50 ମାର୍କ ରହୁଛି ସେଥିରେ ଯେଉଁମାନେ ପ୍ରସ୍ତୁତ ହେବେ ସେମାନେ ଭଲ ସ୍କୋର କରିପାରିବେ ତେଣୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମୋତେ ସେୟାର କରିଦିଅ ପରବର୍ତ୍ତୀ ସମୟରେ ଆଉ କେଉଁଟା ଭିଡ଼ିଓ ଆଣିବା ମୋତେ କୁହ ଏଇଟା ହେଉଛି ଭୂଗୋଳର ପାର୍ଟ 1